କାହିଁକିନା ଆମ ଲକ୍ଷ୍ୟ ସ୍ଥିର, କାହିଁକିନା ଆମ ସାଧନା ସ୍ଥିର, ଆମ ସାଧନା ଆମ ଲକ୍ଷ୍ୟ ସ୍ଥିର। ଆମ ସାଧନା ହେଉଛି ପ୍ରତି ମଣିଷର ଦୁଃଖକୁ ଦୂର କରିବା, ଆମର ସାଧନା ହେଉଛି କଂକ୍ରିଟ ରାସ୍ତାଟି ତିଆରି କରିବା, ଆମର ସାଧନା ହେଉଛି ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗେଇବା, ଆମର ସାଧନା ହେଉଛି କେହି ଲୋକ ଓଡ଼ିଶାରେ ଅନାହାରେ ଅର୍ଦ୍ଧାହାରେ ମରିବେ ନାହିଁ। ଏହି ହେଉଛି ଆମର ସାଧନା। ଏହି ସେହି ସାଧନାକୁ ଯେତେବେଳେ ତ୍ୱରାନ୍ୱିତ କରୁଛି ବିଜୁ ଜନତା ଦଳ, ପ୍ରତି ବର୍ଷ ଜନସମ୍ପର୍କ ଯାତ୍ରା ଆମେ ତିଆରି କରୁଛୁ ବା କରୁଛୁ ଆୟୋଜନ କରୁଛୁ, ସେତିକି ବେଳେ କେଉଁମାନେ ପାଟି କରିବେ, ଯେଉଁମାନେ କୌଣସି ସମ୍ଭାବନା ବୋଲି ଦେଖିପାରୁନାହାନ୍ତି ତାଙ୍କ ସମ୍ମୁଖରେ, ଯେଉଁମାନଙ୍କର ସମ୍ଭାବନା ବୋଲି କିଛି ନାହିଁ, ସେହିମାନେ ଏ କଥା କହିବେ। ମୁଁ ଗୋଟେ ଅଙ୍କ ଆଜି ଆପଣଙ୍କୁ ହିସାବ ଦେବାକୁ ଚାହେଁ। ସେ ଅଙ୍କ ହେଉଛି ଭାରତ ବର୍ଷରେ ଜାତୀୟ ଦଳ ଯିଏ ବର୍ତ୍ତମାନ କେନ୍ଦ୍ରରେ ଶାସନ କଲେ, ଏଇଥର ଶାସନ କରୁଛନ୍ତି 37% ଭୋଟ ପାଇ, 37% ଭୋଟ ପାଇ 63% ଭୋଟ ତାଙ୍କ ବିରୁଦ୍ଧରେ ଅଛି। କୌଣସି ଆଞ୍ଚଳିକ ଦଳ ଭାରତ ବର୍ଷରେ, କୌଣସି ଜାତୀୟ ଦଳ ଭୋଟ ହାର ବଢ଼ିବାରେ ସକ୍ଷମ ହେଉନାହାନ୍ତି। କେବଳ ଗୋଟିଏ ଦଳ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିଥର ନିର୍ବାଚନରେ ଭୋଟ ହାର ବଢ଼ି ଯାଉଛି।